ସାଙ୍ଗମାନେ ଆପଣମାନେ ମୋ ଲାଷ୍ଟ ଭିଡ଼ିଓରେ ଦେଖିଥିବେ କି ଆମମାନେ ପିକନିକ୍ର ତୟାରୀ ଲଗଭଗ ପୁରା କରିସାରିଥିଲୁ ଏବଂ ଏବେ ଆପଣମାନେ ଦେଖୁଛନ୍ତି କି ଭାତ ବସାଇବା ପାଇଁ ପାଣି ଗରମ ହେଉଛି। ଇଏ ହେଉଛି କଲିଜି ପୋର୍ଟ କଷା। ଏହା ବି ଅଲମୋଷ୍ଟ ରେଡ଼ି ହୋଇଯାଇଥିଲା ସାଙ୍ଗମାନେ। ଏହାକୁ ଆମେ ବାହାର କରିକି ଖାଇବା ପାଇଁ ଯାଉଥିଲୁ। ଆ ସହିତ ଚିକେନ୍ ତରକାରୀ ବି ବସି ଯାଇଥିଲା। ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କି ଚିକେନ୍ ତରକାରୀ କେମିତି ରେଡ଼ି ହେଲା। ଭାତ ଦେଖନ୍ତୁ ବନେଇବା ପାଇଁ ପାଣି ଗରମ ହୋଇଯାଇଛି ଏବଂ ଲୋକେସନ୍ର ମଜା ନିଅନ୍ତୁ ଆପଣମାନେ। ଇଏ ହେଉଛି ସେକ୍ଟର 16ର ନଦୀଘାଟ ପାଖବାଲା ଏରିଆ। ଇଏ ଆପଣମାନେ ଦେଖିପାରୁଥିବେ ପାଣି ଗରମ ହେଲା ପରେ ଆମେ ତା ଦେହରେ ଚାଉଳ ପକାଉଥିଲୁ। ଚାଉଳ ବନିକି ରେଡ଼ି ହେବା ପାଇଁ 15ରୁ 20 ମିନିଟ୍ ଟାଇମ୍ ଲାଗିଥିଲା ସାଙ୍ଗମାନେ ଏବଂ ସେହି ସମୟ ଭିତରେ ଆମମାନେ ଭିୟୁର ମଜା ନେଉଥିଲୁ। ଆପଣମାନେ ଦେଖିପାରୁଥିବେ ପାଣି ଗରମ ହୋଇଯାଇଛି ଏବଂ ତା ଦେହରେ ଚାଉଳ ବି ପଡ଼ିଯାଇଛି। ଅଲମୋଷ୍ଟ ଚାଉଳ ପକାଇବାର 15 ମିନିଟ୍ ପରେ ଚାଉଳ ରେଡ଼ି ହୋଇଯାଇଥିଲା। ସେତେ ପର୍ଯ୍ୟନ୍ତ ଆମମାନେ କଲେଜି ବଗେରା ଖାଉଥିଲୁ, ପୁରୀ ବଗେରା ଖାଉଥିଲୁ ଏବଂ ସ୍ନାକ୍ସ ବଗେରା ଖାଉଥିଲୁ। ତ ଭାତ ଦେଖନ୍ତୁ ଅଲମୋଷ୍ଟ ଡନ୍ ହୋଇଯାଇଛି ସାଙ୍ଗମାନେ ଏବଂ ଏହାକୁ ଏବେ ଖାଇବା ପାଇଁ ରେଡ଼ି ହୋଇଯାଇଛି। ସାଇଡ଼୍ରେ ହିଁ ମୋ ସାଙ୍ଗମାନେ ବନେଇଥିଲେ ସାଲାଡ଼, ଯେଉଁଥିରେ କି ଗାଜର, କାକୁଡ଼ି, ପିଆଜ ବଗେରା, ଦହି ବଗେରା ପଡ଼ିଯାଇଥିଲା ଏବଂ ଆପଣମାନେ ଦେଖିପାରୁଥିବେ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଇଏ ଗୋଟେ ଅଞ୍ଜାନା ବିନ୍ ବୁଲାୟା ମେହମାନ ବି ଆମ ପାର୍ଟିରେ ପଳାଇ ଆସିଥିଲା, ଯାହାକୁ କି ଆମେ ଖାଇବାକୁ ଦେଇଥିଲୁ।